ଏୟାରପୋର୍ଟ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ଘାଟନ କରିଥିଲେ ସେଇ ସେତେବେଳେ ବି ମୁଁ କହିଥିଲି ଯେ ଏ ଏୟାରପୋର୍ଟ ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ୍ରେ ଅଛି, ଆଉ ସେଥିପାଇଁ ତା'ର ବେନିଫିଟ୍ ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶା, ପଶ୍ଚିମ ଓଡ଼ିଶା ଖାସ କରି ପାଇବେ, ଏବଂ ବହୁତ ଲୋକ ଏଠୁ ବାହାରେ ଅଛନ୍ତି, ତାଙ୍କର ଯିବା ଆସିବା ପାଇଁ ସୁବିଧା ହେବ। ଆଜି ଖୁସିର କଥା, ବେଙ୍ଗାଲୋର ଏବଂ ଆପଣଙ୍କର ମୁମ୍ବାଇକୁ ଡାଇରେକ୍ଟ କନେକ୍ଟ ହେଉଛି। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଆମର ହରଦୀପ ସିଂ ପୁରୀ ଯେ ମନ୍ତ୍ରୀ ଅଛନ୍ତି ନାଗରିକ ଉଡ଼ାନ, ତାଙ୍କୁ ବି ଧନ୍ୟବାଦ ଦେଉଛି ଯେ ଆପଣ ଏ ଦୁଇଟା ଜାଗାରେ କନେକ୍ଟ କଲେ। ଆଗକୁ ଚାଲିକରି ମଧ୍ୟ ଇଣ୍ଡିଗୋ ଏବଂ ଏଲାଏନ୍ସ ଏୟାର୍ର ଆହୁରି କିଛି ଅପରେଟର୍ ମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ଆସିକରି ସର୍ଭେ କରିକିରି ଯାଇସାରିଛନ୍ତି। ଆଗକୁ ମଧ୍ୟ ବିଭିନ୍ନ ଡେଷ୍ଟିନେସନ୍କୁ ଝାରସୁଗୁଡ଼ାରୁ ଜାହାଜ ଉଡ଼ିବ ବୋଲିକରି ଆଶା କରାଯାଏ।